ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସବୁଦିନ ପାଇଁ ଭଲରେ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆଜି ଚାଲନ୍ତୁ ଷ୍ଟାର୍ଟ କରିବା ଆମ ମିନି ବ୍ଲଗ୍। ମୁଁ ଆଜି ସକାଳୁ ସକାଳୁ ଉଠିଗଲା ପରେ ଭଜା ଭାଜିବା ପାଇଁ ରେଡ଼ି ହେଇଗଲି। ଆଳୁ ଭଜା ଭାଜିବି, ସେଥିପାଇଁ ମୁଁ ଆଳୁକୁ ଯାଇକି ଚୁନ ଚୁନ କରି କାଟି ଦେଇକିନି ଗ୍ୟାସ୍ ବସେଇକି ଆଳୁ ଭଜା ଷ୍ଟାର୍ଟ କରିଦେଲି। ଆଳୁ ଭଜା ବସେଇ ଦେଇ ସାରିଲା ପରେ ଆସିଲି ଟିକେ ରୁମ୍ ଟିକେ ସଫାସଫି କରିଦେବା ପାଇଁ, କାରଣ ମୋ ସାଙ୍ଗମାନେ ଶୋଇଥିଲେ ଯେହେତୁ, ସେଥିପାଇଁ ମୁଁ ରୁମ୍ ଝାଡ଼ୁ କରିନଥିଲି। ତାପରେ ଚାଲିଲି ରୁମ୍ ଝାଡ଼ୁ କରିବା ପାଇଁ ଆଉ ବ୍ରସ୍ କରିବା। ସଙ୍ଗେ ସଙ୍ଗେ ବ୍ରସ୍ କରି ଆସି ମୋ ରୁମ୍ଟାକୁ ଝାଡ଼ିଦେଲି, ମୋ ବେଡ଼୍ଟାକୁ ବି ଝାଡ଼ିଦେଲି, ଭଲସେ ଭାବରେ ସଜାଡ଼ି ଦେଇକି ରଖିଦେଲି। ମୋ ରୁମ୍ରେ ଯଦି ମୋ ବେଡ଼୍ ସଜଡ଼ା ହେଇଥିବ ନା, ମୁଁ ସେଇଥିରେ ବହୁତ ଖୁସି। ଭଲସେ ସଜାଡ଼ି ଦେଇ ତାପରେ ଆମ ରୁମ୍ଟାକୁ ବି ଝାଡ଼ୁ କରିଦେଲି। ଝାଡ଼ୁ କରିଦେଇ ଆସିଲା ପରେ ବ୍ରସ୍ କରି ସାରିଥିଲି ଯେହେତୁ, କିଛି ତା ଖାଇବାକୁ ପଡ଼ିବ, ନହେଲେ ଖାଲି ପେଟରେ ଏତେ ସମୟ ରହିବା ଭଲ ନୁହେଁ। ମୁଁ ସଙ୍ଗେ ସଙ୍ଗେ ଗୋଟେ ଗାଜର ଥିଲା, ଆଣିକି ଖାଇଦେଲି। ଖାଇସାରିଲା ପରେ ମୁଁ ଶୀଘ୍ର ଶୀଘ୍ର ବାହାରି ଗଲି ଗାଧୋଇବା ପାଇଁ। ଗାଧୋଇ ପାଧେଇ ଆସି ରେଡ଼ି ହେଇଗଲି। ରେଡ଼ି ହେଇଗଲା ପରେ ମୁଁ ଚାଲିନି ମା ବୃନ୍ଦାବତୀ ପୂଜା କରିବା ପାଇଁ। ତୁଳସୀ ଚଉରା ମୂଳେ ଜାଳି ସଞ୍ଜବତୀ, ଏତିକି ଗୁହାରି କରେ ମା ବୃନ୍ଦାବତୀ, ତୋ ଆଶିଷେ ହେଲି ମୁଁ ସୌଭାଗ୍ୟ। ମୁଁ ଏବେ ଚାଲିନି ଖାଇବା ପାଇଁ। ଖାଇସାରିଲା ପରେ ମୁଁ ରେଡ଼ି ହେଇଯିବି ଡ୍ୟୁଟି। ଏବେ ପୁରା ରେଡ଼ି ହେଇଗଲି ମୁଁ। ରହିଲି, ଜୟ ଜଗନ୍ନାଥ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରିବେ।